नमस्कार ओडिशा प्राइम बुलेटिन को स्वागत करछि मु बापी एबे देखिवा संपूर्ण खबर। स्थानीय गोडतल स्थित ज्ञानज्योति कांचनबेन रसिकाल विद्यालय परिसर रे चलीथिबा अनेस हॉस्टल रे जने प्रथम श्रेणी छात्र हॉस्टल रु राती प्राय 3टा समय रे बाहर कोडे चलीजबा घटना सुरक्षा व्यवस्था प्रति आंगुल निर्देश करिछि। गुरुवार भोर रे स्कूल कैंपस रु प्राय 2 किलोमीटर दूर गडतट ग्राम रो भजेश पटेल को घर सम्मुख रे उक्त पिलाटी भय रे अंधार रे ठिया होइतला। सेई बाट दे जाउथिबा जने व्यक्ति तांको पचारिबारु से हॉस्टल चली आसीथिबा प्रकाश करथिले। भजेश घरु बाहरी स्कूल कर्तृपक्ष को जणाइथिले हेले स्कूल कर्तृपक्ष को ए विषय रे जणा नथिला। स्कूल कर्तृपक्ष छात्र को फेरैबा पई स्टाफ पठाइथिले हेले पिलाटी रो बापा सांगे सांगे जोगाजोग पर ही विद्यालय को छाडियो बोली कहिथिले। पिलाटर बापा सन्ध्यार पहुंचे स्कूल को जाते पिला सठिक दायित्व नि स्कूल कर्तृपक्षों पर बर्षि एने स्कूल चेयरमैन जय ढोलकिया को पचारिबारु राति प्राय 3टा समय कर्मचारी माने छात्र छात्री मानी जलखिया प्रस्तुति उठी था यार सुजोग नहीं छात्रटी काले बाहर को चली जाइथो बोली प्रकाश करते। स्कूल तो एडमिशन से जून मसरे हाँ देखी आस लास्ट तो गत रविवार तो नहीं आसी पारे पूर्व रविवार हाँ भल अच्छे से तो कही नहीं पारे क्या तार मन टा कण किए हठात आसवार टा है से आसवार टा ये ठीक नहीं सी मुई अवहेला थी पारे से लगी तो। सोनपुर जिला धर्मशाला बीर महाराजपुर मुख्य रास्तार मर्मंतुत सड़क दुर्घटना रे जनकर मृत्यु घटी। सूचना मत बीर महाराजपुर पटु टाइगर नामक एक घर बस सोनपुर अभिमुखे बाहरी भूदवर पूर्व सामान्य बुलाणी स्थान में सोनपुर आसुवा बाइक को बस टी धक्का देता धक्का होवर बीर महाराजपुर सदर निकटस्थ कानपुर गाँवर और सोनपुर जिलापा कार्यालय चतुर्थ श्रेणी कर्मचारी भाव कार्यरत बैक आरोही पूर्णचंद्र बादी घटनास्थल ही मृत्यु होता। भूतमुंडाई पोल सुरक्षा मंच पक्षर भूतमुंडाई निकट महानदी पोलर मरामती दावी कर जल सत्याग्रह आरंभ। भूतमुंडाई पोल तले प्रवाहित महानदी जल में आवाहक सत्य प्रकाश महांती आह्वान में 15 ऊर्ध स्थानीय युवक जल सत्याग्रह आरंभ कर पोल उपरे बारंबार दुर्घटना घटी धनजीवन हानि होती तेज विभाग कर्तृपक्ष कर्णपात नक यार प्रतिवाद स्वरूप स्थानीय युवक मैंने पोलर मरामती दावी कर जल सत्याग्रह करपर्यंत पोलर मरामती आरंभ न हो जाए जल सत्याग्रह जारी रही मंचर आवाहक कहते। तो मरामती दिगरे मुझे प्रतिश्रुति देली कि सात दिन भितर यार फुटपाथ और रेलिंग रिपेयरिंग करने मत सात दिन समय दिंतु मुझे सात दिन भितर एक्टिविटी काली ठू भी स्टार्ट करने रेडी अच्छा आईटी सत्याग्रह मैंने बंद करने ये 1916 ब्रिज 1916 ब्रिज तो आम एस्टिमेट देचु अलरेडी तो यहाँ एमती नुहे कि सांगे सांगे आपदे सांगे सांगे गोटे जिन तो ये तो स्टेट गवर्नमेंट जिन नुहे सेंट्रल गवर्नमेंट जिन तो दिल्लीर भी अप्रूवाल हम तो आम गोटे एस्टिमेट 2700,000 देचु जोटा कि सैंक्शन है आम गोटे रिसेंट गोटे पुणी गोटे 3,00,000 मानते इमरजेन्सी वर्क मुझे जोटा कि सैंक्शन होन दिन भितर हो आम का कम स्टार्ट कर 1960 मसीह भूतमुंडे पोल निर्माण है बर्तमान सुधा जो भी भाव में रक्षणाबेक्षण करा कथा सरकार से प्रति दृष्टि दौनी दीर्घ 6 मास भितर दुईट लोकर जीवन गला तथा उभय जिलार प्रशासन को एवं एनएच डिपार्टमेंट को लिखित आकार जनईली से गोटे कंट्राक्टर को पठाई एनएच डिपार्टमेंट दुई दिन कम कलापर से छाड़ी पलैतापर मुझ बारंबार जनईली पोलर बाड़ा भांगी जाए बारंबार जो आक्सीडेट घटू पोलर बाड़ा था गाड़ी आघात पाई गाड़ी तो पोल रही पारि था तथापि से भांगुनि से बाध्य हो कि आज जल सत्याग्रह कर ढेंकानाल 55 नंबर जातीय राजपथ महिषपाट छक स्कूटी को पछपटू पिटिला 10-चकिया ट्रक चक तलपड़ी आठगट कंतल चाईपुर ग्रामर नियासी साहू को मृत्यु घटी। स्वामी मायधर साहू सहित नियासी साहू अक्रांतिपुर मामूघर को जाता बेले दुर्घटना घटी। अग्निशम विभाग द्वारा घटनास्थल जिला मुख्य चिकित्सालय नियासी साहू को अणा जाता तेज डाक्तर से मृत्यु घोषणा करते। स्वामी मायधर अल्पके बर्ती जाता बेले मेडिकल परिसर में एने चापा उत्तेजना देखाई घटनास्थल में टाउन थाना पुलिस पहुंची ट्रक टी जबत कर कामाख्या नगर थाना हाटुआरी गाँव में वज्रपात घटी दुईज चाषी प्राण हर दुईज हेले अंतर्जामी नायक बेढ़ापाल गाँवर मंगराज बेहरा मिलता सूचना अनुजाई आज अपराह में हाटुआरी अंचल घड़घड़ी वर्षा होता अंतर्जामी और मंगराज निज निज जमीन में कम करने समय उभयों पर वज्राघात घटी पर सदस्य से उद्धार कर कामाख्या नगर डाक्तरखाना भर्ती करते डाक्तर उभयू मृत्यु घोषणा करते।
କଳାହାଣ୍ଡି ଜିଲ୍ଲା ମୋ ରାମପୁର ରେଞ୍ଜ ଅନ୍ତର୍ଗତ ଟାପରେଙ୍ଗ ସଂରକ୍ଷିତ ଜଙ୍ଗଲ ଅରସକୁପା ବିଟ୍ ବାଞ୍ଜାମୁଣ୍ଡା ଗ୍ରାମ ନିକଟରେ ଏକ ଅସୁସ୍ଥ ମାଇ ହାତୀକୁ ମୋ ରାମପୁର ରେଞ୍ଜ ପକ୍ଷରୁ ଚିକିତ୍ସା କରାଯାଉଥିଲା। ରାମପୁର ପ୍ରାଣୀ ଚିକିତ୍ସା ଅଧିକାରୀ ଦିବ୍ୟ ରଞ୍ଜନ ଲେଙ୍କାଙ୍କ ହାତୀର ଚିକିତ୍ସା କରୁଥିବା ବେଳେ ବୁଧବାର ରାତି 3ଟାରେ ତାର ମୃତ୍ୟୁ ଘଟିଥିଲା। ପୋଷ୍ଟମର୍ଟମ୍ କରିବା ପରେ ହାତୀଟିକୁ ସେହି ସ୍ଥାନରେ ଗୁରୁବାର ଅପରାହ୍ନରେ ପୋତି ଦିଆଯାଇଥିଲା। ତେବେ ପୂର୍ବରୁ ହାତୀଟିର କାନ ପାଖରେ କ୍ଷତ ହୋଇଥିବା ମୋ ରାମପୁର ରେଞ୍ଜ ଅଧିକାରୀ କେଶବ ମାଝୀ କହିଛନ୍ତି। ଆଉ ସେଇଟା ତାର ଓଲ୍ଡ ଏଜ୍ ଲାଗି ସେମିତି ହେଇଛି, ଆଉ ମେଡ଼ିସିନ ପତ୍ର ଦିଆହେଲା, ସେଇଟା ରିକଭର୍ କରିପାରିଲା ନାହିଁ, ଏବଂ ହାତୀଟା ରାତିରେ ଡେଥ୍ ହେଇଗଲା। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଆଳିକନିକା ବନ୍ଦ ଅସମ୍ମାନ ଢଙ୍ଗରେ ଶହୀଦ ସ୍ମୃତି ପୀଠରୁ ମାଟି ସଂଗ୍ରହ ଅଭିଯୋଗ ପ୍ରସଙ୍ଗ। ରାଜକନିକା ଶହୀଦ ସ୍ମୃତି ସଂସଦ ପକ୍ଷରୁ ପ୍ରତିବାଦରେ ରାଜକନିକା ବନ୍ଦ। ବିଧାୟକ ଅତନୁ ସବ୍ୟସାଚୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତେବେ ରାଜକନିକା ଥାନାରେ କନିକା ଶହୀଦ ସ୍ମୃତି ସଂସଦ ପକ୍ଷରୁ ମଧ୍ୟ ଅଭିଯୋଗ କରାଯାଇଥିଲା। ବିଧାୟକଙ୍କ ପ୍ରତିନିଧି ଗୋପନୀୟ ଭାବେ ମାଟି ସଂଗ୍ରହ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ପ୍ରତିବାଦ କରି ରାଜକନିକାବାସୀ ଆଜି ବନ୍ଦ କରି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବଳପୂର୍ବକ ଉଠାଇ ନେଇ ଥାନାରେ ଅଟକ ରଖିଛି। ଆଜି ଅପରାହ୍ନରେ କେନ୍ଦୁଝର ଜିଲ୍ଲା ସଦର ଥାନା ସମ୍ମୁଖରେ କାର୍ ଏକ ବାଇକ୍କୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ପଦ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ତେବେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହ ଦୁର୍ଘଟଣା ଘଟାଇଥିବା କାର୍କୁ ଜବତ କରିଛି। ବଡ଼ବିଲରେ ଜଣେ ନକଲି ଆର୍ଟିଓ ବାବୁଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ବଡ଼ବିଲ ବାଇପାସ୍ ରୋଡ୍ ଗୌର ଗ୍ୟାରେଜ୍ ଅଞ୍ଚଳରେ ଇମ୍ରାନ ଖାନ ନାମକ ଜଣେ ଯୁବକ ନିଜକୁ ଆର୍ଟିଓର ପରିଚୟ ଦେଇ ଟ୍ରକ୍ମାନଙ୍କରୁ ଟଙ୍କା ନେଉଥିବା ବେଳେ ଧରାପଡ଼ିଛି ପୋଲିସ ହାତରେ। ତା ନିକଟରୁ ଏକ ବାଇକ୍, ନଗଦ 1450 ଟଙ୍କା, ନକଲି ରସିଦ ଜବତ କରାଯାଇଛି। ତେବେ ଅଭିଯୁକ୍ତ ଇମ୍ରାନ ବଡ଼ବିଲ ଭଦ୍ରାସାହି ରାସ୍ତାରେ ଟ୍ରକ୍ମାନଙ୍କୁ ଅଟକାଇ ବିଭିନ୍ନ କାରଣ ଦର୍ଶାଇ ଫାଇନ୍ ବାବଦକୁ ଗାଡ଼ି ଡ୍ରାଇଭରମାନଙ୍କଠାରୁ 500 ଟଙ୍କା ନେଉଥିଲା। ତେବେ ପ୍ରତି ବଦଳରେ ସେମାନଙ୍କୁ ଏକ ଜୁସ୍ ଦୋକାନରେ ରସିଦରେ କିଛି ଲେଖି ସେମାନଙ୍କୁ ମନି ରସିଦ ଭାବେ ଦେଉଥିଲା। ଏଥିରୁ ସନ୍ଦେହ ହେବାରୁ ସେମାନେ ପୋଲିସକୁ ସୂଚନା ଦେଇଥିଲେ ଓ ପୋଲିସ ଇମ୍ରାନଙ୍କୁ ଗିରଫ କରିଥିଲା। କଳାହାଣ୍ଡି ଜିଲ୍ଲା ହେଉଛି ଏକ ଆଦିବାସୀ ପ୍ରବଣ ଅଞ୍ଚଳ। ଏଠାରେ ଦେବାଦେବୀମାନଙ୍କୁ ମାନସିକ କରି ଶ୍ରଦ୍ଧାଳୁମାନେ ଅନେକ ପ୍ରକାର ପର୍ବପର୍ବାଣି ପାଳନ କରିଥାନ୍ତି। ଟେମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ମାଉଲିଙ୍କ ଆଷାଢ଼ ଯାତ୍ରା ଭାବରେ ଏଠିକାର ଲୋକମାନେ ପ୍ରତିବର୍ଷ ଏହି ଯାତ୍ରା ପାଳନ କରିଆସୁଛନ୍ତି। ଏହି ଆଷାଢ଼ ମଣ୍ଡେଇ ଯାତ୍ରା ଏକ କୃଷି ଭିତ୍ତିକ ପର୍ବ ରୂପେ ପାଳନ କରାଯାଏ। ଆଷାଢ଼ ମାସରେ ଚାଷୀମାନେ ଚାଷ କାମ ଆରମ୍ଭ କରୁଥିବା ବେଳେ ଗ୍ରାମର ଦେବାଦେବୀଙ୍କୁ ସ୍ମରଣ କରି ଚାଷ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏହା ହିଁ ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ। ଏହି ଯାତ୍ରାର ନାଁ ହେଉଛି ଆଷାଢ଼ କାମ। ଆଷାଢ଼ ମାସ ଭିତରେ ଏକା ହେସି। ଏ ବର୍ଷ ଚନ୍ଦ୍ରଗ୍ରହଣର ଲାଗି ଆମର ଏ ଯାତ୍ରାଟା ଜଲ୍ଦି ଆମେ ସରାବା ଲାଗି ଚେଷ୍ଟା କଲୁ। ବହୁତ ପୂର୍ବପୁରୁଷ ଆମର 7 ପାଠ 8 ପାଠରୁ ଯାତ୍ରା କରି ଆସୁଛନ୍। ମା ବସ୍ତରନ ମାଳୀଙ୍କର ଏଇ ଆଷାଢ଼ କେନା ଯାତ୍ରା, ସତୀ ଦେବୀଙ୍କର ଯାତ୍ରା। ଏଇଟା ଆଷାଢ଼ ମାସରେ ଆଷାଢ଼ କେନା କରାଯାଏସି। ଏଇ ଆଷାଢ଼ କେନା ନେଇ ସରିବା ପର୍ଯ୍ୟନ୍ତ ଆମର ଗାଁରେ 2 ଓଳି ଚାଷ କାର୍ଯ୍ୟ ନେଇ କରାଯାଏ। ଏଇଟା ପରମ୍ପରା ଅଛେ। ଯାତ୍ରାରେ ବେଶୀ ଭିଡ଼ ହେଇଛନ୍, ଲୋକ ବେଶୀ ଅଛନ୍। ଆରୁ ଅନ୍ୟ ଦେବୀ ବି ଦେବୀ ପର୍ବପର୍ବାଣି ଚାଲିଛି, ସବୁବେଳେ ପର୍ବପର୍ବାଣି ଚାଲୁଛେ ବର୍ଷକୁ ବର୍ଷ ବୋଲି କହୁଛନ୍। ମୁଇଁ ତ ଏଟା ଫାର୍ଷ୍ଟ ଆସିଛି ଦେଖି, ଏଇ ବର୍ଷ ଏକା ବେଶୀ ଦୂର ପାଣି ପାଣି ସିଆଡ଼ୁ ଆସିଛେ। ମୁଇଁ ଦେଖି ଆସିଛେ ଯାତ୍ରା ପାଳନ ବେଲେ ମା ବସ୍ତ୍ର ନେଲି ସିରା ଏମୁ ଆମର ଆଷାଢ଼ କାନା ବୋଲି କରି ଆମେ ଆଷାଢ଼ ମାସେ ଏକା ଆଷାଢ଼ କାନା ବୋଲି କରି ମାନସୁଁ। ମା ବସ୍ତ୍ର ନେଲି ଆମର 36ଟା ଦେବତା ଅଛି। ଏ ଦେବତାର ପରାକର୍ମ ହେଲା ଯଦି ବର୍ଷା ନି ହେଉଛେ ହେଲେ ଆମେ ଝି କରି ସରଗ ମେଲିକେ ମହେମାନେ ଦଣ୍ଡପଟନ ମା ଅଛନ୍, ଦଣ୍ଡପଟନକେ ଧରିକରି ଆମେ ଡଙ୍ଗର ଯାତ୍ରା କରସୁଁ। ଯେ ମହେମା ଡଙ୍ଗର ବୋଲିକରି ଅଛେ, ବର୍ଷା ପୁର୍ଷା ଯଦି ନି ହେଉଛେ ବେଲେ ବର୍ଷା ପୁର୍ଷାକେ ବି ଦେବୀ ଡାକୁଛେ। ସମବାୟ ଆପଣଙ୍କ ଦ୍ୱାରରେ କାର୍ଯ୍ୟକ୍ରମ କୁକ୍ସରା ବ୍ଲକ ଟେମରା ନିୟନ୍ତ୍ରିତ ବଜାର ପ୍ରାଙ୍ଗଣଠାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ରୂପେ ଭବାନୀପାଟଣା କେନ୍ଦ୍ର ସମବାୟ ସମିତି ସଭାପତି ଜିତେନ୍ଦ୍ର ନାରାୟଣ ସିଂହଦେଓ, ଟେମରା ସରପଞ୍ଚ ଗୌରୀ ଦଳପତି ପ୍ରମୁଖ ଯୋଗଦେଇ ସମବାୟ ସମିତି ଜରିଆରେ ଚାଷୀମାନଙ୍କୁ ରାଜ୍ୟ ସରକାର ଯୋଗାଇ ଦେଉଥିବା ଯୋଜନା ବିଷୟରେ କହିଥିଲେ। ଏହି ଅବସରରେ ଚାଷ କ୍ଷେତ୍ରରେ ଅଗଣୀ ଚାଷୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସମାଜରେ କୌଣସି ପରିଚୟ ନଥିବା ଆଦିମ ଜନଜାତି ମଲ୍ହାର ସମ୍ପ୍ରଦାୟକୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରଶାସନ ଅନେକ ପ୍ରୟାସ ବିଫଳ ପରେ ଏହି ଜନଜାତିର ସାମାଜିକ ବିକାଶ ପାଇଁ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଣ୍ଟା ଭିଡ଼ିଛି।
କୌଳିକ ବୃତ୍ତିଠାରୁ ବହୁ ଦୂରରେ ଭିକ୍ଷାବୃତ୍ତି କରି ନିଶାର ଜାଲରେ ଛନ୍ଦି ହୋଇ ଲୋପ ପାଇବାକୁ ଯାଉଥିବା ଏହି ଜନଜାତିର ଶିଶୁଙ୍କୁ ମଧ୍ୟାହ୍ନ ଭୋଜନ ଦେବା ସହ ଶିକ୍ଷାଦାନ ପାଇଁ ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏଥିସହ ପ୍ରଶାସନ ମଧ୍ୟ ବିଭିନ୍ନ ଯୋଜନା ମାଧ୍ୟମରେ ସହଯୋଗର ପ୍ରତିଶ୍ରୁତି ଅଧିକ ଉତ୍ସାହିତ କରିଛି। ଦେଖିବା ଏହି ରିପୋର୍ଟରୁ। କେନ୍ଦୁଝର ଜିଲ୍ଲା ଘଟକା ତାରିଣୀ ମନ୍ଦିର ପ୍ରାଙ୍ଗଣରେ ଭିକ୍ଷାବୃତ୍ତି କରିବା ସହ ଡେଣ୍ଡ୍ରାଇଟ୍ ପରି ରାସାୟନିକ ନିଶା କବଳରେ ରହି ଆସୁଥିବା ମହ୍ଲାର ସମ୍ପ୍ରଦାୟର କୋମଳମତୀ ଶିଶୁଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଇଣ୍ଡିଆନ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ନାମକ ସ୍ୱେଚ୍ଛାସେବୀ ସଂଗଠନ ଏକ ପ୍ରୟାସ ଆରମ୍ଭ କରିଛି। ଏହି ସମ୍ପ୍ରଦାୟର ପିଲାମାନେ ଭୋକ ଉପବାସରେ ରହି ଶିକ୍ଷାଠାରୁ ଅନେକ ଦୂରରେ ଥିବା ଶିଶୁଙ୍କୁ ପ୍ରତ୍ୟେକ ଦିନ ମନ୍ଦିର ନିକଟସ୍ଥ ଶାଳବଣରେ ମଧ୍ୟାହ୍ନ ଭୋଜନ ସହ ପ୍ରାରମ୍ଭିକ ଶିକ୍ଷାଦାନ ପାଇଁ ସଂସ୍ଥା ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସଭ୍ୟ ସମାଜଠାରୁ ଅନେକ ଦୂରରେ ଥିବା ମହ୍ଲାରମାନେ ସ୍ୱେଚ୍ଛାସେବୀ ସଂସ୍ଥାର ଏହି ପଦକ୍ଷେପ ଗ୍ରହଣ କରିବା ସହ ପିଲାମାନଙ୍କୁ ମଣିଷ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ଏହି ଜନତାଙ୍କୁ ଆଜି ଯାଏ ଦେଶର ନାଗରିକତାର ଅଧିକାର ମିଳିଛି ନା ଏମାନଙ୍କ ପାଖରେ କୌଣସି ପରିଚୟ ପତ୍ର ଅଛି ନା ଏପର୍ଯ୍ୟନ୍ତ ଏମାନେ କୌଣସି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ପୂର୍ବରୁ ପ୍ରଶାସନ ଏମାନଙ୍କର ବିକାଶ ପାଇଁ ଅନେକ ପ୍ରୟାସ କରି ବିଫଳ ହୋଇଥିବା ବେଳେ ସ୍ୱେଚ୍ଛାସେବୀ ସଂଗଠନର ପ୍ରୟାସକୁ ସହଜ କରିବା ପାଇଁ ପ୍ରତିଶ୍ରୁତି ମିଳିଛି। ଏଥିସହ ମହ୍ଲାରମାନଙ୍କୁ ଗୋଟିଏ ସ୍ଥାନରେ ରଖି ବାସଗୃହ, ପାନୀୟ ଜଳ ଓ ସ୍ୱାସ୍ଥ୍ୟ ସେବା ପରି ମୌଳିକ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରଶାସନିକ ଅଧିକାରୀମାନେ କହିଛନ୍ତି। ଏକଦମ ବହୁତ ବଢ଼ିଆ ନା, ଛୁଆ ଗୁଡା ଆଜ୍ଞା ଆଉ ଏଠି ସେଠି ମାନେ ଏକଦମ ଭିକ ମାଗିକରି ଖାଉଥିଲେ ଆଜ୍ଞା, ଆଉ ଇନା ମାନେ ଯେମିତି ମାନେ ବଢ଼ିଆ କରିଛନ୍ତି ମାନେ ଖାଇକେ ପିଇକେ ଏଠି ପାଠ ସାଠ ପଢ଼େଇବେ, ସେଇଟା ଆମର ଭଲ ଆଜ୍ଞା। ଆଉ ଆଶା କ'ଣ, ଆଉ ଆଶା ତ ମାନେ ଆଉ ଏଇ ସଂସାରଟା ମାନେ ହେଇନଥିତା, ଏଇ ପାଠ ସାଠ ଏଇ ନୂଆ ଆମର କି ଆଉ ସେ ନାଇଁ ହେଲେ ତ ସେଇଭଳି ଆମେ ଭିକ ମାଗି ଖାଇ ଖାଇ ଖାଇକି ରହିଥିଲୁ ଆଜ୍ଞା। ଆଉ ସର୍ବପ୍ରଥମେ ଧନ୍ୟବାଦ ଦେବା ଆମର ଇଣ୍ଡିଆନ୍ ଡେଭଲପମେଣ୍ଟ ପ୍ରୋଗ୍ରାମର କର୍ମକର୍ତ୍ତା ଆମର ଯିଏ ଓଝା ବାବୁ ଅଛନ୍ତି ତାଙ୍କୁ ବହୁତ ଧନ୍ୟବାଦ ଦଉଛି ଯେ ସିଏ ଗୋଟେ ଏତେଭଳିଆ ସୁନ୍ଦର ପଦକ୍ଷେପ ନେଇଛନ୍ତି। ୟା ପରେ ଆମର କାମ ହେଲା ଯେ ତାଙ୍କୁ ଆମେ କେମିତି ରହିବା ପାଇଁ ଘର, ପାନୀୟ ଜଳ ଏବଂ ଖାଦ୍ୟ ସୁରକ୍ଷା ଏଇ ତିନିଟା ଭିତରେ ଆମେ କେମିତି ପୁରେଇବା ପାଇଁ ଆମେ ଚେଷ୍ଟା କରିବୁ। ତାଙ୍କ ନାଁ ପ୍ରଥମେ ଆଧାର ଭୋଟର ଲିଷ୍ଟରେ ପୁରେଇଲା ପରେ ତାଙ୍କୁ କାର୍ଡ ଗୋଟେ ଗୋଟେ ନିହାତି ଦେବାକୁ ଚେଷ୍ଟା କରିବୁ। ଆମେ ଜିଲ୍ଲାପାଳ ମଧ୍ୟ ଆମକୁ ସେ ବିଷୟରେ ତାଙ୍କର ସବୁଜ ସଙ୍କେତ ଦେଇଛନ୍ତି ଯେ ଯଦି ଜାଗା ଯେଉଁଠି ଆଭେଲେବୁଲ ଘର ତାଙ୍କର ପ୍ରଥମେ କରିଦିଆ ହେବ, ପାନୀୟ ଜଳ ସୁବିଧା କରିଦିଆ ହେବ, ତାପରେ ଛୁଆମାନେ କେମିତି ସ୍କୁଲରେ ପାଠ ପଢ଼ିବେ ତାକୁ ଧୀରେ ଧୀରେ ଆମେ ଅନୁଧ୍ୟାନ କରିକି ନିହାତି ଭାବେ କରିବୁ। ଆମେ ଦେଖିଲୁ ଏଠି ଘଟଗାଁ ତାରିଣୀ ମନ୍ଦିର ପାଖରେ ମଲାର ଆଉ ସୀତାର କମ୍ୟୁନିଟିର ଲୋକମାନେ ସେମାନେ ଭିକ୍ଷାବୃତ୍ତି କରୁଛନ୍ତି ଏବଂ ତାଙ୍କ ପିଲାମାନଙ୍କୁ ମଧ୍ୟ ସେହି କାର୍ଯ୍ୟକ୍ରମରେ ସେହି ଭିକ୍ଷାବୃତ୍ତି କାର୍ଯ୍ୟରେ ସାମିଲ କରିଛନ୍ତି। ଇଏ ସବୁ ଘୃଣ୍ୟ କାର୍ଯ୍ୟକୁ କାର୍ଯ୍ୟରୁ ସେମାନଙ୍କୁ ନିବୃତ ରଖିକି ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଏକ ପ୍ରୟାସ ଆରମ୍ଭ ହୋଇଛି। ଆଉ ଆମ ସଂସ୍ଥାର ଯେକୌଣସି ଯେହେତୁ ପ୍ରୋଜେକ୍ଟ ନାହିଁ, ଅନ୍ୟ କିଛି ଫିଲାନ୍ଥ୍ରୋପିଷ୍ଟ ମାନଙ୍କ ସାଙ୍ଗରେ ଯୋଗାଯୋଗ କରି ବର୍ତ୍ତମାନ ଆଜି ଠାରୁ ଗୋଟେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ନ୍ୟୁଟ୍ରିସିୟସ୍ ମିଲ୍ ପ୍ରୋଗ୍ରାମ, ସମସ୍ତଙ୍କୁ ଗୋଟେ ଭଳି ଖାଇବାକୁ ଦିଆଯିବ ଏବଂ ଧୀରେ ଧୀରେ ଆଉ ଗୋଟେ ମିଲ୍ ଯୋଗାଡ଼ କରିବା ପାଇଁ ଚେଷ୍ଟା ଉଦ୍ୟମ ଆରମ୍ଭ ହୋଇଛି। ସେମାନଙ୍କୁ ଖାଇବାକୁ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ପାଠ ପଢ଼ିବାର ସୁଯୋଗ ମଧ୍ୟ ସୃଷ୍ଟି କରାଯିବ। ତେବେ ସଚେତନତା ଅଭାବ ଓ ପ୍ରଶାସନିକ ସ୍ତରରେ ଆନ୍ତରିକତା ଅଭାବ କାରଣରୁ ବିଲୁପ୍ତ ହେବାକୁ ଥିବା ଏହି ଜନଜାତିକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପ୍ରୟାସ ବେଶ ପ୍ରଶଂସନୀୟ ଅଟେ। କେନ୍ଦୁଝରରୁ ବ୍ୟୁରୋ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ସୁନ୍ଦରଗଡ଼ ଜିଲ୍ଲାର ବଣାଇ ସବ୍ଡିଭିଜନରେ ଲହୁଣୀପଡ଼ାରେ ଟ୍ରାଫିକ୍ ସମସ୍ୟା, ନିୟମିତ ଭାବରେ ବହୁ ସଂଖ୍ୟକ ମାଲବାହୀ ଟ୍ରକ୍ଗୁଡ଼ିକର ପରିବହନ ଯୋଗୁଁ ରାସ୍ତା ସର୍ବଦା ଅବରୋଧ ଅବସ୍ଥାରେ ରହୁଛି, ଯାହାଫଳରେ ସାଧାରଣ ପଦଯାତ୍ରୀଙ୍କଠାରୁ ଆରମ୍ଭ କରି ବାଇକ୍ ଚାଳକ ସମେତ ଅଟୋ ଚାଳକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଦୁର୍ଘଟଣାର ଭୟ ନିୟମିତ ଭାବେ ଦେଖିବାକୁ ମିଳୁଛି, ତେଣୁ ଜନଜୀବନ ଏନେଇ ସମ୍ପୂର୍ଣ୍ଣ ରୂପେ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅଞ୍ଚଳରେ ମେରିରାଏ ଶାସନରେ ଚାଲିଛି ଜଳ ସମ୍ପଦ ବିଭାଗ। କେନାଲ ସଫେଇ ଆଳରେ ବଡ଼ ବଡ଼ ଜେସି ମେସିନ୍ ଲଗାଇ ଗାଁର ସିମେଣ୍ଟ ରାସ୍ତାକୁ ଭାଙ୍ଗି ଚୁର୍ମାର କରୁଛନ୍ତି ଠିକାଦାର। ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ବି ମିଳୁନି ସୁଫଳ। ଏପଟେ ଗାଁର ସିସି ରାସ୍ତା ତୁରନ୍ତ ମରାମତି ନହେଲେ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଲେଣି। ଦେଖିବା କଟକ ମାହାଙ୍ଗାରୁ ଏହି ରିପୋର୍ଟ। ମହାନଦୀ ନର୍ଥ ଜଳ ସମ୍ପଦ ଡିଭିଜନ ଅଧୀନସ୍ଥ ବାଲିଚନ୍ଦ୍ରପୁର ଜଳ ସମ୍ପଦର କନିଷ୍ଠ ଯନ୍ତ୍ରୀଙ୍କ ମେରିରାଏ ଶାସନରେ ଅତିଷ୍ଠ ହେଲେଣି ସ୍ଥାନୀୟ ଚାଷୀ।
କୁସୁପୁର ପଞ୍ଚାୟତର ମିର୍ଜାପାଟଣା ଗାଁ ଦେଇ ଯାଇଥିବା 5 ନମ୍ବର ଏକ କେନାଲ ସଫେଇ ପାଇଁ ନିୟୋଜିତ ହୋଇଛି ବଡ଼ ବଡ଼ ଜେସିବି ମେସିନ୍, ଆଉ ଭାଙ୍ଗି ଦେଇଛି ଗାଁର ନୀତିଦିନିଆ ରାସ୍ତା। ଏପଟେ କେନାଲ ସଫେଇ ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିଲେ ମଧ୍ୟ କେନାଲ ଅବସ୍ଥା ଯେମିତିକୁ ସେମିତି। ଏହି ଗ୍ରାମ୍ୟ ସିସି ରୋଡ୍ ଉପରେ ସବୁଦିନ ନିର୍ଭର କରନ୍ତି ପାଖାପାଖି 500 ରୁ 1000 ଗ୍ରାମବାସୀ। ରାସ୍ତାଟି ସମ୍ପୂର୍ଣ୍ଣ ଭାଙ୍ଗିଯିବାରୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଅଞ୍ଚଳବାସୀ। କହିବି କ'ଣ, ଆମର ଏଇ କେନାଲ 5 ନମ୍ବର ଏ କେନାଲ ବାଘସରପୁରରୁ ମାନ୍ତ୍ରି ଯାଇଛି, ତା ମଝିରେ ଆମ ଗାଁ ପଡ଼ୁଛି ମିର୍ଜାପାଟଣା। ଆମ ଏଠି 700 ରୁ 500 ଲୋକ ରହୁଛନ୍ତି। ସେ ଏପଟେ ଯେଉଁ କାମ ନାଁରେ କେବଳ ହରିଲୁଟ୍ କରୁଛନ୍ତି, ମୋଟେ କାମ କଣ୍ଟ୍ରାକ୍ଟର କରୁନାହିଁ। ଟୋଟାଲ ଉପରେ ବଡ଼ ବଡ଼ ଗାଡ଼ି ଜେସିବି ପଠାଉଛି, ରାସ୍ତା ଗୁଡ଼ା ସବୁ ଫଟେଇ କେରା କେରା କରିଦେଲାଣି, ଲୋକ ଯିବାକୁ ଅସୁବିଧା ହେଉଛି, ଲୋକ ବି ଏ ରାସ୍ତା ଭଙ୍ଗା ରାସ୍ତାରେ ପଡ଼ିକି ଦଦରା ହେଉଛନ୍ତି। ମୋଟେ କାମ ନାଁରେ ଖାଲି ଠକେଇ ଚାଲିଛି, ବିଲକୁଲ କୌଣସି ପ୍ରକାର କାମ ହେଉନାହିଁ। ଆସୁଛି ଫେରି ପଳେଇ ଯାଉଛି, ପୁଣି ଆସୁଛି ଫେରି ପଳେଇ ଯାଉଛି, କେଉଁଠି କୌଣସି ପ୍ରକାର ସଫା କରୁନି କି ବଡ଼ ମେସିନ୍ ଗୁଡ଼ା ପଡ଼େଇ ସବୁ ରାସ୍ତା ଫଟାଉଛି। ଜଳ ବିଭାଗକୁ ଫୋନ୍ କଲେ ତାଙ୍କର ଯନ୍ତ୍ରୀ ମନ୍ତ୍ରୀ କେହି ବି ଆସୁନାହାନ୍ତି। ତାଙ୍କୁ ଫୋନ୍ ଇରିଗେସନ୍ ଯାଇକି ଫୋନ୍ କଲା ବେଳକୁ ତାଙ୍କର ଦେଖା ନାହିଁ। ହଁ ହଁ ମୁଁ ଜାଣିନି ତ କାମ, ସିଏ କହୁଛନ୍ତି ଆମେ ଜାଣିନୁ କାମ ହେଉଛି, ଆମେ କ'ଣ କରିପାରିବୁ। ଆମର ଦାବି ରହୁଛି ଭଲସେ ନାଳ ସଫାଇ ହେଉ, ପାଣି ଭଲ କରି ଆସୁ, ଆମର ଗାର୍ଡୱାଲ୍ ଦରକାର ଆମ ରାସ୍ତାରେ। ଆମ ରାସ୍ତା ଭାଙ୍ଗି ଯାଇଛି, ଲୋକ ବହୁତ ମର୍ମନ୍ତୁକ ଦୁର୍ଘଟଣା ବି ପଡ଼ୁଛନ୍ତି ଏଠି ପିଲାମାନେ। ଆମକୁ ଦରକାର ଗାର୍ଡୱାଲ୍ ଦରକାର, ରାସ୍ତା ଦରକାର, ନାଳ ସଫେଇ ପୁରା ସଫିସିଏଣ୍ଟ ନାଳ ସଫେଇ ଦରକାର। ଯଦି ସଫିସିଏଣ୍ଟ ନାଳ ସଫେଇ ନହିପାରିବ, ରାସ୍ତା କାମ ନ ହେଉ, ଆମେ ରାଜରାସ୍ତାକୁ ଆସିବୁ। ସେଇଟା ତ ଧର୍ମକୁ ଆଖିଠାରେ ମାରିଲା ଭଳିଆ, ମେସିନ୍ ଆସୁଛି ଖାଲି ଉପରେ ଉପରେ ମୁଁ ଯେଉଁ ଶେଷ ପାଣି ଆସିବାର ସମୟ ପାଖାପାଖି ହେଲା କିଣି ମେସିନ୍ ପୁରେଇ ଦେଉଛନ୍ତି, ଖାଲି ମେସିନ୍ ଉପରେ ଉପରେ ମାରି ନେଇଯାଉଛି। ଯଦି ଲୋକଙ୍କ ଦ୍ୱାରା ସେଇଟା ସଫା ହୁଅନ୍ତା, ପୁରା ଚିକଣ ହୁଅନ୍ତା କି ସାଇଜ୍ ହୁଅନ୍ତା। ଏବେ କେବଳ ଗଭର୍ଣ୍ଣମେଣ୍ଟ ପଇସା ସାରୁଛି, ରାସ୍ତା ବି ଖରାପ ହେଉଛି, ମେସିନ୍ ଆସିକି ଚେନ୍ ପୁଲି ଆସିକି ରାସ୍ତା ଖରାପ କରୁଛି, ତା ସହିତ ଆମର ଜିନିଷ ବି ଯେଉଁ କାଢ଼ା ଯେଉଁ ନାଳ ଠିକ୍ ସଫେଇ ହେଇପାରୁନି ନା, ଠିକ୍ ପାଣି ବି ଆସିପାରୁନି। କେନାଲ ସଫେଇ ତ କହିଲେ ବିଲକୁଲ ହେଇନି କେବେ, ଆଉ ଯାହା ସରକାର କାଢ଼ା କରିଦେଇଯାଇଥିଲା ସେତିକି, ଆଉ ତା ଦେଖାନ୍ତରେ ଚକବନ୍ଦୀ, ମୁଁ ଦେଖାନ୍ତରେ ଚକବନ୍ଦୀ ହେଇଛି, କାଢ଼ା ବି ତିଆରି ହେଇଛି। ହେଲେ ଜଳ ସମ୍ପଦ ବିଭାଗର କିଏ ଆସନ୍ତି କି ବିଲକୁଲ କେବେ କହୁନ କିଏ ଆସିନାହାନ୍ତି, କେବେ କିଏ ନାଳ ସଫା କରିବା ହିସାବରେ କେବେ କେଉଁଠିକି ଆସିନାହାନ୍ତି। ଏ ଆମର ସେପଟରେ ରାମରାଙ୍ଗର କ'ଣ କାଢ଼ାଟା ହେଲା ତିଆରି ହେଲା, ଏପଟକୁ ଭାବିଲି ବୋଧେ ହେବ, ଏପଟରେ ବି କାହିଁକି କିଛି କେଉଁଠି କାମ ହେଲାନି। ମାହାଙ୍ଗା ଅଞ୍ଚଳରେ ଅଧିକାଂଶ କେନାଲର ପ୍ରାୟ ଏକା ଅବସ୍ଥା। ଚାଷୀଙ୍କ ଜମିକୁ ପାଣି ଯୋଗାଣ ବଦଳରେ ରାଜନୈତିକ ଠିକାଦାର ଓ ଅସାଧୁ ପାଣି ପଞ୍ଚାୟତର ସଦସ୍ୟଙ୍କୁ ପୋଷୁଛି ଜଳ ସମ୍ପଦ ବିଭାଗ। ତେବେ କ୍ୟାମେରା ଆଗରେ ମୁହଁ ଖୋଲିବାକୁ ନାରାଜ କନିଷ୍ଠ ଯନ୍ତ୍ରୀଠାରୁ ଆରମ୍ଭ କରି ନିର୍ବାହୀ ଯନ୍ତ୍ରୀଙ୍କ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, କେବଳ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନୁହେଁ, ସମଗ୍ର ଓଡ଼ିଶା କଥା ଦେଖିବେ ଯଦି, ଜଳସେଚନ ବିଭାଗଟି ସମ୍ପୂର୍ଣ୍ଣ ସ୍ଥାଣୁ। ମୁଖ୍ୟମନ୍ତ୍ରୀ ପାଖାପାଖି 18-17 ବର୍ଷ ଏହି ଜଳସମ୍ପଦ ବିଭାଗକୁ ପାଖରେ ରଖିଥିଲେ, ଏବେ ଛାଡ଼ିଛନ୍ତି। ଜଳସେଚନ ଦେଖିବେ ଆମ ମୌସୁମୀ ସମୟରେ, ଯେତେବେଳେ ରବି ଫସଲ ହେଉ କି ବା ଆମର ଏ ସମୟରେ ଫସଲ ସମୟରେ ଜଳସେଚନ ନିହାତି ଆବଶ୍ୟକ। ସବୁବେଳେ ଇଲେକ୍ସନ୍ ପୂର୍ବରୁ ମାନିଫେଷ୍ଟୋରେ ତାଙ୍କର ପ୍ରଚାର ରହେ, 33% ଆମେ ଜଳସେଚନ କରିବୁ ପ୍ରତି ବ୍ଲକ୍ରେ, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ 2004 ରୁ 2009 2014 କେବେ ସଫଳ ହୋଇପାରିଲା ନାହିଁ। କିନ୍ତୁ ମାହାଙ୍ଗା କ୍ଷେତ୍ରରେ ଆମ ଅଞ୍ଚଳ କଥା କହୁଛି, ଚାଷୀ ମାଟିର ଅଞ୍ଚଳ, ଚାଷୀ ଲୋକମାନେ ଏଠି ଚାଷ ଉପରେ ବହୁତ ନିର୍ଭର କରନ୍ତି। ଏଇ ଯେଉଁ ପାଣି ଆସୁଛି କେନାଲ ପାଣି ମହାନଦୀରୁ ଆସୁଛି ମୌସୁମୀ ସମୟରେ, ତାହାର ଯେଉଁ ପାଣିଟାକୁ ନଦୀରୁ ଆସିଲା ବେଳେ ଜଳସେଚନ ଯେଉଁ ଆମର କେନାଲ ଅଛି, କେନାଲଟାକୁ ପ୍ରକୃତ ଭାବରେ ସଫାଇ ହେଉନାହିଁ, ମନ ଇଚ୍ଛା ପାଣି ଛାଡ଼ୁଛନ୍ତି, ପାଣିକୁ ବି ବହୁତ ଜାଗାରେ ବ୍ଲକ୍ କରି ରଖୁଛନ୍ତି। ମୁଷ୍ଟିମେୟ କେତେକ ଲୋକ ନିଜର ସୁବିଧା ପାଇଁ ପାଣିକୁ ବ୍ଲକ୍ କରୁଛନ୍ତି, ଯାହାଦ୍ୱାରା ରାସ୍ତାରେ ମଧ୍ୟ ଚାଲି ହେଉନି, ପାଣି ଜଳ ଉପରେ ଘେରି ଯାଉଛି। ତେଣୁ ଏ ଯେଉଁ ଜେସିବି ଲଗେଇ ଆଜିକାଲି ଯେଉଁ ସଫା କରୁଛନ୍ତି ମ୍ୟାନମେଡ୍ ଲୋକଙ୍କୁ କାମ ନ ଦେଇକି, ଏଗୁଡ଼ା କେବଳ ସରକାରଙ୍କର ଗୋଟେ ଅର୍ଥକୁ ତୋଷାରପତ କରିବା ଏବଂ ସାଧାରଣ ଚାଷୀ ପାଇଁ ତାଙ୍କର କୌଣସି ଦରଦ ନାହିଁ। ଜଳସେଚନ ବିଭାଗ ସ୍ଥାଣୁ, ଲୋକାଲ ଜଳସେଚନ ବିଭାଗ ନର୍ଥ ଇରିଗେସନ ହେଉ କି କେନ୍ଦ୍ରାପଡ଼ା ଜଳସେଚନ ବିଭାଗ, ଏମାନଙ୍କର କୌଣସି ନିଘା ନାହିଁ ଚାଷୀ ପ୍ରତି, କେବଳ ଗୋଟେ ଜଳ କର ନେବେ ଲୋକଙ୍କଠାରୁ ଶୋଷିବେ, କିନ୍ତୁ ଜଳସେଚନ ପାଇଁ ଯେତେବେଳେ ଲୋକ ହାହାକାର କରୁଛି ପାଣି ପାଇଁ, ନଦୀକି ପାଣି ନାହିଁ, ବିଲକୁ ପାଣି ନାହିଁ, ସେ ସମୟରେ ତାଙ୍କ ପ୍ରତି ଯେଉଁ ପ୍ରକାର ପାତର ଅନ୍ତର କରାଯାଉଛି, ବାସ୍ତବିକ 8ରୁ ଦୁଃଖର କଥା କିଛି ନାହିଁ। ଯଦି କିଏ ସେ କେନାଲ ରୋଡ଼ଟି କିଏ କରୁଥିଲା, କାହିଁକି କରୁଥିଲା, ସେ ବିଷୟରେ ତ ମୁଁ ଜାଣିନି, ଆପଣଙ୍କଠୁ ଯାହା ଶୁଣୁଛି। ଯଦି ସେ ରାସ୍ତାକୁ ଭାଙ୍ଗିଛି ପଞ୍ଚାୟତର ପ୍ରପର୍ଟି ବା ବ୍ଲକ୍ରୁ ଏକ୍ଜିକ୍ୟୁଟ୍ ହୋଇଥିବା କାମର ଗାଁର ପ୍ରପର୍ଟିକୁ ଯଦି ସେ କି ନଷ୍ଟ କରିଛି, ତାର କାମ ହେବ ପ୍ରଥମେ ସେ ପ୍ରପର୍ଟିକୁ ରିଷ୍ଟୋର କରିବ, ଆଉ ଏଥିପାଇଁ କେଉଁ ବିଭାଗ ଦାୟୀ, ଯଦି ସେଇଟା ଜଳସେଚନ ବିଭାଗର କାମ ହୋଇଥାଏ, ଜଳସେଚନ ବିଭାଗ ଦାୟୀ ହୋଇଥାଏ, ମୁଁ ତାର ଏକ୍ଜିକ୍ୟୁଟିଭ୍ ଜଣଙ୍କୁ ତାକୁ ରିପୋର୍ଟ ମାଗିବି, ସେ କାହିଁକି କେଉଁ ପରିସ୍ଥିତିରେ
ସେ ରାସ୍ତାକୁ ଭାଙ୍ଗିଲେ, ଆଉ ଯଦି ଭାଙ୍ଗିଲେ ତାକୁ ପ୍ରଥମେ ରିଷ୍ଟୋର କରିବେ। ଗାଁ ଲୋକଙ୍କ ପ୍ରୋବ୍ଲେମ ହେଉଛି, ତାକୁ ତୁରନ୍ତ ରିଷ୍ଟୋର କରିବା ଦରକାର। ତେବେ ଦେଖିବାକୁ ବାକି ରହିଲା ଆଗକୁ ଗାଁ ରାସ୍ତା ମରାମତି ଓ କେନାଲ ସଫେଇ ଦିଗରେ ସରକାର କି ପଦକ୍ଷେପ ନେଉଛନ୍ତି। ମହାଗାରୁ ସୁବାଶିଷ ବସନ୍ତ ରାୟଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। କୋରାପୁଟ ଜିଲ୍ଲା ଜୟପୁର ବିକ୍ରମଦେବ ସ୍ୱୟଂ ଶାସିତ ମହାବିଦ୍ୟାଳୟରେ ଛାତ୍ର ଅଶାନ୍ତି। କଲେଜ ଅଧ୍ୟକ୍ଷା ସାବିତ୍ରୀଙ୍କୁ ବଦଳି ପ୍ରତ୍ୟାହାର ଦାବିରେ ମୁଖ୍ୟ ଫାଟକରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଅଧ୍ୟକ୍ଷଙ୍କ ଅବସର ସମୟ ମାତ୍ର ମାସେ ଥିବାବେଳେ ତାଙ୍କ ଅଚାନକ ଭାବେ ପାରଳାଖେମୁଣ୍ଡିକୁ ବଦଳି କରାଯାଇଛି। ଏହି ବଦଳି ବାତିଲ କରିବା ଦାବିରେ ଛାତ୍ରଛାତ୍ରୀମାନେ ଏବେ ଧାରଣାରେ ବସିଛନ୍ତି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ହୋଇଯାଇଛି ଗୋଟେ ବ୍ରେକ୍ ପରେ ଜାରି ରହିବ ଅନ୍ୟାନ୍ୟ ଖବର।